हेलो सांग मैंने एबे आम जाऊे दीदी घर को तो माँ को सांगे ये माँ ये भाउज बिरी पुराउं बेलारे फ्रिज रे रखिए भाउज किसी कह चाहूँ ना ना मु किसी कहया चाहूनी मु तो बिरी पुराउची एबे भौणी घर को जीवा माँ मेलारू आनी किसी जिनस छुआपाई आ भौणी तो छुआर खेलना आगे आसी तो माँ कहले ठीक अच्छे आज रविवार अच्छी तो बुलाबुली करते जा सागर जिनस दी दे आसवा खेलना आगे छुआपाई मो भाणीजीटा आज सकाल सकाल फोन मारिकी आसो बोली कहला तो से माँ कौन कहले कि जीवाई कहले बुली आसी छुआ को देखा कर तो ये जिनस दिया हम ये पाछिया ये पाछिया जिनस पुणी छुआर खेलना ये बंदूक अच्छी पेंकाली अच्छी ता भितर एबे जीवा एक भी रेडी एटा ये बाइक रे जीवा धुआ आईनी कि धूली प्रबल मात्रा अच्छी पोछि टे काली वर्षा उठी किंतु हम बोली ठीक नहीं किंतु देखुला आज वर्षा हम बोली तो भॉइसटा काटी दीची जहाद्वारा गायक रेकर्डिंग ठीक से हो पालानी भॉइसटा ठीक से आसी पालानी तो मु काटिदेली तो एबे आपन को एक्स्ट्रा वॉइस रे कहूची सेमती भी पागटा एत सुंदर लगुच जे कि खरा भी नहीं तो ठंडा भी लगुच ठंडा पाग भाया आसते मीठा दुकान को तो मीठा भाविली के मीठाटा नवा तो ये मीठा तो यहाँ ही पसंद लगला तो यहाँ ही पैकिंग करते कहते यहाँ माँ ठिया देखा इे ये मो भौणी रोषे कर भाणीजी खेलुँ खेलना का दिन नहीं आसलु किस गीत बजा किस बजा ताने बाबा मोबाइल आण गीत बजा बाबा माँ कर तमें पसंद करो से गीतर बाज दियो ये दियो है ना say
ବର୍ଷା ଉଠେଇଛି ବଡ଼ ଜୋରସେ ଆମେ ତ ଏବେ ପଳେଇଯିବୁ ତ ଘଡ଼ଘଡ଼ି ଏକା ମାରିଥିଲା ତ ଭଉଣୀକି ବାଏ ବାଏ କରିଦେଲୁ ଆଉ ଏବେ ପଳେଇଯିବା କେତେବେଳେ ବି ବର୍ଷା ହେଇପାରେ ତ କିଛି କହିହେବନି। ଏବେ ଆମେ ଦିଦିଙ୍କ ଘରକୁ ପଳେଇ ଆସିଲେ କାରଣ ବାରିପଦା ସାଇଡ଼୍ ତ ଏପଟେ ରାତି ସାରା ରହିବ ଆଉ ଏମିତି ପ୍ରୋଗ୍ରାମ ନଥିଲା ଯେ ରହିବା ବୋଲି ଟିକେ ରହିଯାଇଥିଲା କିଛି ସମୟ। ସାଙ୍ଗମାନେ ଏବେ ଆମେ ଘର ପହଞ୍ଚିଗଲୁ। ଏଇ ତଳେ ବସିଛି ଦେଖନ୍ତୁ, ଏଇଠି ଭାଉଜ ମା ଏଇଠି ଆଉ ବର୍ଷା ବହୁତ ଜୋର ଉଠିଥିଲା ବୋଲି ଆମେ ପଳେଇ ଆସିଥିଲୁ। ଘଡ଼ଘଡ଼ି ମାରୁଛୁ ଦେଖିପାରୁଥିବେ, ଏବେ କମିଯାଇଛି। ଭାଉଜଙ୍କ ମନ ଦୁଃଖ ଅଛି ଯେହେତୁ ସେ ଯିବେ ବୋଲି ଭାବିଥିଲେ। ମା ମନା କଲେ, କହିଲେ ଶୀଘ୍ର ପଳେଇ ଆସିବା। ଦେଖିଲା ବେଳକୁ ଆମେ ଗଲେ କେତେଟା ବେଳେ ଗଲେ ମା? 12ଟା ଟାଇମ୍ର ନା, ତ ଏବେ ପହଞ୍ଚିଲା ଆମେ 5ଟା ବେଳେ। ଭାଉଜ କିଛି କହିବେ? ନା, ମୁଁ କିଛି କହିବା ପାଇଁ ଚାହୁଁନି। ଦେଖନ୍ତୁ କିରକମ ମେଘ ଉଠେଇଛି। ଆଜି ବି ମୋ ସାଙ୍ଗର ବାହାଘର ଅଛି, ତ ସନ୍ଧ୍ୟାବେଳେ ଭିଡ଼ିଓ କରିକି ଯଦି ସେଟା ବ୍ଲଗ୍ରେ ପାଇବେ। ଆଉ ଦେଖିବା ଆଗକୁ ଦେଖନ୍ତୁ। ବର୍ଷା ହେବା ଷ୍ଟାର୍ଟ ହେଇଗଲା। ଆଉ ଆମେ ଶୀଘ୍ର ପହଞ୍ଚି ଯାଇଥିଲେ, ନହେଲେ ଆଉ ବେଶୀ ସମୟ ନୁହଁ, 10-15 ମିନିଟ୍ ଭିତରେ ବି ବର୍ଷା ହେବା ଷ୍ଟାର୍ଟ ହେଲା। ଦେଖନ୍ତୁ ଏଇ ଟିକେ ଟିକେ ପକଉଛି। ମୋ ସାଙ୍ଗଟା ବାହାଘର ଆଜି ନୁହଁ, ଆଜି 13 ଦିନ ପୂର୍ବରୁ ହେଇଥାନ୍ତା। ତ ତାଙ୍କର କିଏ ଯିଏ ଟୁକାଟା ଯିଏ ବାହା ହେଇଥାନ୍ତା ସେ ଟୁକାଟାର ତାଙ୍କର ରିଲେଟିଭ୍ କିଏ ମରିଗଲା, ତ ସେଇ ପାଇଁ ତ କର୍ମ ସରିଲା ପରେ ଯାଇକି ତାଙ୍କ ବାହାଘର ହବ। ତ ଆଜି ତାଙ୍କ ବାହାଘର ସନ୍ଧ୍ୟାବେଳକୁ ଜିମି ଯାଇଥିଲା, ଆପଣଙ୍କୁ ଭିଡ଼ିଓ ଦେଖେଇବି। এই ଦେଖିପାରୁଥିବେ ମୁଁ ଏଇନା ବାହାରିସାରିନି, ବାହାଘରିଆ ଯିବାର ଅଛି। ଏ ସାଙ୍ଗଙ୍କ ବାହାଘରିଆ, ଏଇ ମା ବାହାରି ସାରିଛନ୍ତି ରେଡ଼ି ପୁରା। ଏବେ ଯିବା, ଏଇଠି ପାଖରେ, ବେଶୀ ଦୂର ନୁହଁ, ବେଶୀ ଦୂର ବି ହବନି। ଏଇଠୁ 200ରୁ 300 ମିଟର ପାଖାପାଖି ହବ। ତ ମୋ ଇଏଟା ସେଣ୍ଟ୍ରାଲଟା ଏବେ ମ୍ୟାରେଜରୁ ଆସିସାରିଲେ ଖାଇ ଖୁଆକିନା। ମା ଏଇଠି ମ୍ୟାରେଜ ହେଉଥିଲା, ଏଇଟା ଫୋକସ୍ କରୁଛି, ସେଇଠି ମ୍ୟାରେଜ ହେଉଥିଲା। ହଁ, ଖାଇବା ଠିକ୍ଠାକ୍ ଥିଲା। ମୁଁ ବେଶୀ ଭିଡ଼ିଓ କରିନାହିଁ, ଆପଣମାନଙ୍କୁ ଛୋଟିଆ କ୍ଲିପ୍ଟା ହିଁ ମିଳିବ। ତ କେମିତି ଲାଗିଲା ଭିଡ଼ିଓଟା ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜିକା ରାତିର ଶେଷ କରୁଛି ଏଇ ଭିଡ଼ିଓରେ, ତ ଆପଣମାନେ କାଲି ଦେଖିପାରିବେ ଏ ଭିଡ଼ିଓଟା। ତ ଥ୍ୟାଙ୍କ ୟୁ ଫର୍ ୱାଚିଂ, ବାଏ।